శివానందాయ దుర్వే చిదానందాయ ముక్తయే నిష్ప్రపంచాయ శాంతాయ నిరానందాయ దేవదే. మనిషి అనిత్య సంసార భితరే ଏ ମାୟା ଭିତରେ ମରିବା ସାଙ୍ଗେ ସାଙ୍ଗେ ମଧ୍ୟ ସେ ଭଗବତ ନାମକୁ ଯଦି ଆଶ୍ରୟ କରିଥାଏ, ଭଗବାନ ଚରଣା ଭିତରେ ଯଦି ତାକୁ ସମର୍ପିତ ହୋଇଥାଏ, ତେବେ ସେ ଉଦ୍ଧାରର ପରମ କାରଣ. ଆଜି ଯେଉଁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଏ ସଭା ଆୟୋଜିତ ହେଉଛି, ସେହି ଦିବ୍ୟ ପୁରୁଷଙ୍କର ପାଦପଦ୍ମତାର ସ୍ମରଣ